ଆପଣମାନଙ୍କୁ ଶୁଭେଚ୍ଛା ସହିତ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜିର କବିତା ନଦୀ ନିଆଁ ନାରୀ। ନଦୀ ନିଆଁ ନାରୀ ହୋଇଲେ ବୈରୀ ବିପର୍ଯ୍ୟୟ ଅନିବାର୍ଯ୍ୟ। ନଦୀ ନିଆଁ ନାରୀ ହୋଇଲେ ବୈରୀ ବିପର୍ଯ୍ୟୟ ଅନିବାର୍ଯ୍ୟ। ଧ୍ୱଂସ ହୋଇଯିବ ଜୀବନର ସିରି ପତନ ହୋଇବା ଧାର୍ଯ୍ୟ। ଯେତେ ଶକ୍ତିଶାଳୀ ହୋଇଥାଉ ନର, ଯେତେ ଶକ୍ତିଶାଳୀ ହୋଇଥାଉ ନର, ଥାଉ ଯେତେ ପ୍ରତିପତ୍ତି, ନଦୀ ନିଆଁ ନାରୀ ହୋଇଲେ ବୈରୀ ନିଶ୍ଚିତ ଆସେ ବିପତ୍ତି। ମଙ୍ଗଳକାରିଣୀ ସ୍ରୋତସ୍ୱିନୀ ଯେବେ ଧରେ ଭୟଙ୍କର ରୂପ, ମଙ୍ଗଳକାରିଣୀ ସ୍ରୋତସ୍ୱିନୀ ଯେବେ ଧରେ ଭୟଙ୍କର ରୂପ, ପ୍ରଖର ସ୍ରୋତରେ ସବୁ ଧୋଇ ନିଏ, ଦିଏ ଯାତନା ଅନେକ। ସଂସାରର ହିତ ପାଇଁ ଯେଉଁ ନିଆଁ ହୁଏ ଯେବେ ଅଣାୟତ, ସଂସାରର ହିତ ପାଇଁ ଯେଉଁ ନିଆଁ ହୁଏ ଯେବେ ଅଣାୟତ, ଜାଳି ପୋଡ଼ି ସବୁ ଧ୍ୱଂସ କରିଦେବ, ରହିବ ପାଉଁଶ ସ୍ତୂପ। ନାରୀ ନାରାୟଣୀ ସେ ସୃଷ୍ଟିକାରିଣୀ, ନାରୀ ନାରାୟଣୀ ସେ ସୃଷ୍ଟିକାରିଣୀ, ଜନନୀ ଭଗିନୀ ସେହି, ଯେତେବେଳେ ସିଏ ହୁଏ ନିର୍ଯାତିତା, ଭୟଙ୍କର ଯାଏ ହୋଇ। ହେୟ ଜ୍ଞାନ କରି କେବେ ଖେଳ ନାହିଁ, ହେୟ ଜ୍ଞାନ କରି କେବେ ଖେଳ ନାହିଁ, ବିନାଶ ହେବା ନିଶ୍ଚିତ, ଶ୍ରଦ୍ଧା ସମ୍ମାନରେ ମର୍ଯ୍ୟାଦା ଭିତରେ ତିନିଏ ମଙ୍ଗଳପ୍ରଦ, ଶ୍ରଦ୍ଧା ସମ୍ମାନରେ ମର୍ଯ୍ୟାଦା ଭିତରେ ତିନିଏ ମଙ୍ଗଳପ୍ରଦ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।